ପାଇଁ ହରାଇଥିଲେ ବାପାଙ୍କୁ, ପରିବାର ପୋଷିବା ପାଇଁ ବଡ଼ ଭାଇ ଛାଡ଼ିଥିଲେ କ୍ରିକେଟ୍। ଏବେ ନିଲାମିରେ ସାନ ଭାଇ ହେଲା କୋଟିପତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 16ତମ ସିଜନ୍ର ନିଲାମୀ ଅନେକ ଖେଳାଳିଙ୍କୁ ଖୁସି ହେବାର ସୁଯୋଗ ଦେଇଛି। ଯେଉଁଠି ଅନ୍ତର୍ଜାତୀୟ ଖେଳାଳିମାନେ ଏକ ବଡ଼ କଣ୍ଟ୍ରାକ୍ଟ ପାଇ ଖୁସି ହୁଅନ୍ତି, ସେଠାରେ ଅନ୍କ୍ୟାପ୍ଡ ଖେଳାଳିଙ୍କ ପାଇଁ କେବଳ କଣ୍ଟ୍ରାକ୍ଟ ହିଁ ଯଥେଷ୍ଟ। ଯଦି ଜଣେ ଅନ୍କ୍ୟାପ୍ଡ ଖେଳାଳି କୋଟି ମୂଲ୍ୟରେ କଣ୍ଟ୍ରାକ୍ଟ ପାଆନ୍ତି, ତାହେଲେ ତାଙ୍କ ଖୁସିର କୌଣସି ସୀମା ରହେନାହିଁ। ଜାମ୍ମୁ କାଶ୍ମୀରର ଅଲରାଉଣ୍ଡର ବିବ୍ରାନ୍ ଶର୍ମାଙ୍କୁ 2.6 କୋଟି ଟଙ୍କାର କଣ୍ଟ୍ରାକ୍ଟ ମିଳିଛି। କରୋନା କାରଣରୁ ହୋଇଥିଲା ପିତାଙ୍କ ମୃତ୍ୟୁ। 2020ରେ କରୋନା କାରଣରୁ ବିବ୍ରାନ୍ତଙ୍କ ପିତାଙ୍କର ମୃତ୍ୟୁ ହୋଇଥିଲା ଏବଂ ତାଙ୍କ ପରିବାର ଅସୁବିଧାରେ ଥିଲେ। ତାଙ୍କ ବଡ଼ ପୁଅ ବିକ୍ରାନ୍ତ କ୍ରିକେଟ୍ ଖେଳୁଥିଲେ ଏବଂ ଦ୍ରୁତ ଗତିରେ ବୋଲିଂ କରୁଥିଲେ, କିନ୍ତୁ ପିତାଙ୍କ ମୃତ୍ୟୁ ପରେ ସେ କ୍ରିକେଟ୍ ଛାଡ଼ି ଘର ଚଳାଇବା ପାଇଁ ପିତାଙ୍କ କାମ ଧରିବାକୁ ବାଧ୍ୟ ହୋଇଥିଲେ। ବିକ୍ରାନ୍ତ କ୍ରିକେଟ୍ ଛାଡ଼ିଥିଲେ ମଧ୍ୟ ସେ ସବୁବେଳେ ତାଙ୍କ ସାନ ଭାଇ ବିବ୍ରାନ୍ତଙ୍କୁ ସମର୍ଥନ କରୁଥିଲେ। ତାଙ୍କ ବଡ଼ ଭାଇଙ୍କ ସହଯୋଗ ଏବଂ କଠିନ ପରିଶ୍ରମରେ ବିବ୍ରାନ୍ତ ଖୁବ୍ ଶୀଘ୍ର ରାଜ୍ୟ ରଣଜୀ ଦଳରେ ସ୍ଥାନ ପାଇଥିଲେ। ହାଇଦ୍ରାବାଦ ପାଇଁ ବିବ୍ରାନ୍ତ ଜଣେ ନେଟ୍ ବୋଲର ରହିସାରିଛନ୍ତି। ବିଜୟ ହଜାରେ ଏବଂ ସୟଦ ମୁସ୍ତାକ ଅଲି ଟ୍ରଫିରେ ଜାମ୍ମୁ ପାଇଁ ଭଲ ପ୍ରଦର୍ଶନ କରିବା ପରେ ବିବ୍ରାନ୍ତ ସନ୍ରାଇଜର୍ସ ହାଇଦ୍ରାବାଦରେ ଯୋଗ ଦେବାର ସୁଯୋଗ ପାଇଥିଲେ। ଅବଦୁଲ ସମଦଙ୍କ ନିର୍ଦ୍ଦେଶରେ ଫ୍ରାଞ୍ଚାଇଜ୍ ତାଙ୍କୁ ନେଟ୍ ବୋଲର ଭାବରେ ଦଳରେ ଅନ୍ତର୍ଭୁକ୍ତ କରିଥିଲା। ବୋଲିଂ ସହିତ ସେ ଫ୍ରାଞ୍ଚାଇଜ୍ରେ ନିଜର ବ୍ୟାଟିଂ ଦକ୍ଷତା ମଧ୍ୟ ପ୍ରଦର୍ଶନ କରିଥିଲେ। ଏହାପରେ ହାଇଦ୍ରାବାଦ ଏହି ସିଜନ୍ ପାଇଁ ତାଙ୍କ ଉପରେ ଏତେ ବଡ଼ ବିଟ୍ ରଖିଛି। ବିବ୍ରାନ୍ତ ଯୁବରାଜ ସିଂଙ୍କୁ ବହୁତ ଭଲ ପାଆନ୍ତି ଏବଂ ତାଙ୍କ ଭଳି ଖେଳିବାକୁ ଚାହାନ୍ତି।